ହୋଟେଲରେ ପାରସ୍ପରିକ ବିବାଦ ପରେ ଜଣେ ଗୁପ୍ତାଙ୍ଗ କାଟି ଦେଇଥିବା ଖବର ସାମ୍ନାକୁ ଆସିଛି ଯୁବକଙ୍କୁ ଗୁରୁତର ଅବସ୍ଥାରେ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଯେଉଁଠାରେ ସେ ଚିକିତ୍ସିତ ହେଉଛନ୍ତି ପୋଲିସ ଅଭିଯୁକ୍ତ ଯୁବକଙ୍କୁ ଗିରଫ କରିଛି କୁହାଯାଉଛି ଯେ ଅଭିଯୁକ୍ତ ଯୁବକଙ୍କର ଏକ ଅଶ୍ଳୀଳ ଭିଡ଼ିଓ ଆହତ ଯୁବକଙ୍କ ସହ ସେହି ଭିଡିଓ ଦେଖାଇ ଆହତ ଯୁବକ ଅଭିଯୁକ୍ତଙ୍କୁ ବ୍ଲାକ୍ମେଲ କରିବା ସହିତ ଅସାଧାରଣ ବି କରୁଥିଲେ ଏହି ଘଟଣାରେ ଯୁବକ ଜଣକ ଏତେ ବିବ୍ରତ ହୋଇ ଉଠିଥିଲେ ଯେ ନିଜ ବନ୍ଧୁଙ୍କ ଉପରେ ଆକ୍ରମଣ କରିବା ସହିତ ବନ୍ଧୁଙ୍କ ଗୁପ୍ତାଙ୍ଗ କାଟିଦେବାକୁ ପଛାଇ ନଥିଲେ ଏହି ଘଟଣା ପରେ ଏସ୍ ପି ସିଟି ରାହୁଲ ଭାଟି କହିଛନ୍ତି ଯେ ଶନିବାର ସକାଳେ ଏକ ହୋଟେଲରେ ବ୍ୟକ୍ତି ଜଣକ ରକ୍ତାକ୍ତ ଅବସ୍ଥାରେ ଥିବା ଖବର ମିଳିଥିଲା পুলিশ ঘটনাস্থল পছি আহত যুবক ডাক্তারখানার ভর্তি করে উভয় বন্ধু মধ্যে প্রথমে ঝগড়া হয়েছিল এবং এপরে জনে যুবক অন্যর বন্ধুক গুপ্তাঙ্গ বর্তমান পুলিশ অভিযুক্ত গিরফ করেছি। প্রাপ্ত সূচনা অনুযায়ী উভয় সাং বরোলি মনিসপাল কর্পোরেশন রুক্তিভিত্তিক কর্মচারী ପୋଲିସ ପଚରାଉଚରା ବେଳେ ଅଭିଯୁକ୍ତ ଜଣକ କହିଛନ୍ତି ଯେ ଏକ ବର୍ଷ ପୂର୍ବେ ସେ ଆହତ ଯୁବକଙ୍କ ସହ ଯୋଗାଯୋଗ କରିଥିଲେ କିଛି ମାସ ପୂର୍ବେ ସେ ତାଙ୍କୁ ଏକ ହୋଟେଲକୁ ନେଇ ତାଙ୍କ ସହ ଆପୋଷ ବୁଝାମଣାର ଏକ ଭିଡ଼ିଓ ଚୋରି କରିଥିଲେ ଅଭିଯୁକ୍ତ କହିଛନ୍ତି ଯେ ଏହାପରେ ସେ ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ କରିବାକୁ ଧମକ ଦେଇ ତାଙ୍କୁ ହଇରାଣ କରିବା ଆରମ୍ଭ କରିଥିଲେ ଏବଂ ବେଳେବେଳେ ତାଙ୍କଠାରୁ ଟଙ୍କା ମଧ୍ୟ ନେଇଥିଲେ ଶନିବାର ଦିନ ଦୁହେଁ ହୋଟେଲରେ ଭେଟିଥିଲେ ଯେଉଁଠାରେ ଅଭିଯୁକ୍ତ ସେମାନଙ୍କୁ ଭିଡ଼ିଓ ଡିଲିଟ୍ କରିବାକୁ କହିଥିଲେ ଏହାପରେ ବିବାଦ ବଢ଼ିବା ସହିତ ବନ୍ଧୁକୁ ଆକ୍ରମଣ କରିବା ସହିତ ବନ୍ଧୁଙ୍କ ଗୁପ୍ତାଙ୍ଗ କାଟି ଦେଇଥିଲା ବର୍ତ୍ତମାନ ପୋଲିସ ଏ ଘଟଣାର ତଦନ୍ତ କରୁଛି ବ୍ୟୁରୋ ରିପୋର୍ଟ ମେଘାଟିଭି